ଦୁଇଟି ରସୁଣ ଏଇଠି ରଖ ସେ ନାରୀ ପାଞ୍ଚ ମିନିଟ୍ରେ ପାଖକୁ ଆସିବ ଯାହା ଚାହିଁବେ ତାହା କରିବ ଆଜି ମୁଁ ଆପଣଙ୍କୁ ବତେଇବି ଦୁଇଟି ରସୁଣ ସାହାଯ୍ୟରେ ନାରୀ ମୋହିନୀ ଗୁପ୍ତ ବଶୀକରଣ ବିଦ୍ୟା ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ପଟେଇ ପାରିବେ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ହଁ ଫ୍ରେଣ୍ଡସ୍ ଯଦି ଆପଣ କେଉଁ ଝିଅ ବା ବିବାହିତା ନାରୀର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି ତାକୁ ପଟେଇବାକୁ ଚାହୁଁଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ନାରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ଆପଣଙ୍କର ସବୁ ଇଚ୍ଛା ପୂରଣ କରୁ ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାହିଁକିନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ରତନ୍ତ୍ରରେ କେବଳ ଦୁଇଟି ରସୁଣ କୁଲା ସାହାଯ୍ୟରେ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ଯାହାର ପ୍ରୟୋଗରେ ଆପଣ ନିଜ ପସନ୍ଦର ସେ ଝିଅ ବା ବିବାହିତା ନାରୀକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ର ତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଆପଣ ନିଜ ଘରେ ବସି ବସି କେବଳ ଦୁଇଟି ରସୁଣ କୁଲା ସାହାଯ୍ୟରେ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ନିଜ ପ୍ରେମରେ ଦିବାନି କରିପାରିବେ ମାତ୍ର ଥରେ ଆପଣ ଏହି ବଶୀକରଣ କରିକି ଦେଖନ୍ତୁ তাপরে দেখবে চমৎকার যে ঝিউ পটু নি আপনার প্রেমরে দিবানি হয়ে যাব যে নারীকে আপনার দিন রাতে ভাবুতি সি রাতে দিন ঘরক ডাকিব যা চাইবে তা করব ক্রকার বাধা দেব নামস্কার ফ্রেন্ডস ওড়িয়া ফা চ্যানেল আপন মানুষ স্বাগত যদি আপনার ঝিও পটাইব চাইবা କେଉଁ ବି ବିବାହିତା ନାରୀଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି ତେବେ ଆଜିର ଏହି ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ କାହିଁକିନା ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ରତନ୍ତ୍ରରେ କେବଳ ଦୁଇଟି ରସୁଣ କୁଲା ସାହାଯ୍ୟରେ ଝିଅ ପଟେଇବା ପାଇଁ ବଶୀକରଣ ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ ସିଏ ଆପଣଙ୍କ ପ୍ରେମରେ ଏମିତି ଦିବାନି ହେଇଯିବ କି ରାତିଦିନ ଆପଣଙ୍କ କଥା ଭାବିବ ପାଗାଳି ପରି ଆପଣଙ୍କୁ ଭଲ ପାଇବ ଯେଉଁ ଝିଅ ଆପଣଙ୍କୁ ଧୋକା ଦେଇଥିଲା ସିଏ ନିଜେ ଆସିବ ଆପଣଙ୍କର ପାଦ ତଳେ ପଡ଼ିବ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏହି ବଶୀକରଣ ସାହାଯ୍ୟରେ ଆପଣ ଶାଶୁ ନଣଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି କାହିଁକିନା ଏହି ବଶୀକରଣର କୌଣସି ପ୍ରକାର କାଟ ନାହିଁ ମାତ୍ର ଥରେ ହଁ ଫ୍ରେଣ୍ଡସ୍ ମାତ୍ର ଥରେ ଯେଉଁ ଝିଅ ବା ବିବାହିତା ନାରୀ ଉପରେ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିଦେବେ ସିଏ ସେହି ସମୟଠାରୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଆପଣଙ୍କୁ ଭଲ ପାଇବାକୁ ଲାଗିବ ଆପଣଙ୍କୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି ତେବେ ଏହି ବିଧିଟି ଆପଣ କିପରି କରିବେ କେମିତି କରିବେ ଏହାର ପ୍ରୟୋଗ ବିଧି କ'ଣ ମୁଁ ଆପଣଙ୍କୁ ବତେଇବି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି ଠିକ୍ ଭାବରେ ବତେଇବି ଜାଣିବା ପାଇଁ ମୋର ଆପଣମାନଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଧ୍ୟାନ ସହିତ ଦେଖିବେ ତେବେ ଯାଇକି ଆପଣ ସମ୍ପୂର୍ଣ୍ଣ ପ୍ରୟୋଗବିଧି ଜାଣିପାରିବେ ଅଧାରୁ ଛାଡ଼ିକି ପଳେଇଲେ ଆପଣ କିଛି ବି ବୁଝିପାରିବେନି ପରେ କମେଣ୍ଟ କରିବେ ଗୁରୁଜୀ ଆପଣଙ୍କର ବଶୀକରଣ କାମ କରୁନି ଦେଖନ୍ତୁ ଯେଉଁପରି ଆପଣ ଭଗବାନଙ୍କୁ ମାନୁଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ନିଜର ସବୁ ଦୁଃଖ କଷ୍ଟ ଅସୁବିଧା ଭଗବାନଙ୍କୁ ଜଣାଉଛନ୍ତି ଯଦି ସେ ଅସୁବିଧାର ସମାଧାନ ନ ହେଲା ତା'ର ମାନେ ନୁହେଁ କି ଭଗବାନ ନାହାନ୍ତି ସେହିପରି ତନ୍ତ୍ର ମନ୍ତ୍ର ହୁଏ ବଶୀକରଣ କାମ କରେ କିନ୍ତୁ ଏହାକୁ ଆପଣଙ୍କୁ ସିଦ୍ଧ କରିବାକୁ ପଡ଼ିବ ପ୍ରୟୋଗ ବିଧି ଠିକ୍ ଭାବରେ କରିବାକୁ ପଡ଼ିବ ମନ୍ତ୍ର ଠିକ୍ ଭାବରେ ଉଚ୍ଚାରଣ କରିବାକୁ ପଡ଼ିବ ତେବେ ଯାଇ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆପଣ ଶହେରୁ ଶହେ ପରସେଣ୍ଟ ସଫଳ ହେବେ ଯଦି ଗୋଟିଏ ଥରରେ ହେଉନି ଦ୍ୱିତୀୟ ଥର ଚେଷ୍ଟା କରନ୍ତୁ ନିହାତି ଭାବେ ସଫଳ ହେବେ ଏଥିପାଇଁ ଆମର ତନ୍ତ୍ରଶାସ୍ତ୍ରରୁ ମୁଁ ଆଜି ଆପଣଙ୍କ ପାଇଁ ଏମିତି ଏକ ସହଜ ଘରୋଇ ବଶୀକରଣ ନେଇଆସିଛି ଯାହାକୁ ଆପଣ କରିଦେଲେ ନିଜ ପସନ୍ଦର ଝିଅ ବା ବିବାହିତା ନାରୀକୁ ପଟେଇ ପାରିବେ ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ମନ୍ତ୍ରତନ୍ତ୍ର କରିବାକୁ ପଡ଼ିବନି କିମ୍ବା କୌଣସି ପ୍ରକାର ପଇସା ଖର୍ଚ୍ଚ କରିବାକୁ ପଡ଼ିବନି କେବଳ ଦୁଇଟା ରସୁଣ କୁଲାର ଆବଶ୍ୟକ ହଁ ଫ୍ରେଣ୍ଡସ୍ ଦୁଇଟା ରସୁଣ କୁଲା ସାହାଯ୍ୟରେ ଆପଣ କେଉଁ ବି ଝିଅ ବା ବିବାହିତା ନାରୀକୁ ନିଜ ବସରେ କରିପାରିବେ নিজ প্ৰেমৰে দিবানি কৰি পাৰিব তে চল জাণিবা এই বিধি আপোনাৰ কিপৰি কৰোঁ তাৰ পূৰ্ব যদি আপোনাৰ আম চেল কু নাচি তে দয়াকানেল্ৰাইব কৰি পাখৰে থকা বেল আইকন দবাই দিয়া যা দ্বাৰা আমি যে ভিডিঅ' অপলোড কৰিব আপোনাৰ দেখি পাৰিব মনে ৰখু এই বছীকৰণ কৰিব আপোনাক কিছু সামগ্ৰী দৰকাৰ যেমতিকি ଦୁଇଟା ରସୁଣ କୁଲା ଗୋଟିଏ କଳା ରଙ୍ଗର କଲମ ଅଳ୍ପ ଟିକେ ଲାଲ ସିନ୍ଦୁର ଆଉ ଗୋଟିଏ ଛୁଞ୍ଚି ଏତିକି ଜିନିଷ ଆପଣଙ୍କୁ ଆବଶ୍ୟକ ପ୍ରଥମେ ଆପଣ କ'ଣ କରିବେ ଏତିକି ଜିନିଷ ଆଣିସାରିବା ପରେ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ କୌଣସି ଏକ ଜାଗାରେ ଚୁପଚାପ୍ ବସିପଡ଼ିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଯେଉଁ ରସୁଣ କୁଲା ଆଣିଛନ୍ତି ଗୋଟିଏ ରସୁଣ କୁଲାରେ ଆପଣ ସେଇ ଝିଅ ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବସରେ କରିବାକୁ ଚାହୁଁଛନ୍ତି ଆଉ ଗୋଟିଏ ରସୁଣ କୁଲାରେ ଆପଣ ନିଜର ନାମ ଲେଖିବେ ନାମ ଲେଖିସାରିବା ପରେ ଆପଣ କ'ଣ କରିବେ ସେ ଦୁଇଟାକ ରସୁଣରେ ଭଲ ଭାବରେ ଲାଲ ସିନ୍ଦୁର ଲଗାଇଦେବେ ତାପରେ ସେ ଦୁଇଟା ରସୁଣ କୁଲାକୁ ଏକାଠି କରି ବାମ ହାତରେ ଧରିବେ ଆଉ ଡାହାଣ ହାତରେ ଛୁଞ୍ଚିକୁ ଧରିବେ ତାପରେ ସାତ ଥର ସେଇ ଝିଅ ବା ସ୍ତ୍ରୀର ନାମ ଉଚ୍ଚାରଣ କରିବେ ଆଉ ସାତ ଥର ନିଜର ନାମ ଉଚ୍ଚାରଣ କରିବେ ଏତିକି କରିସାରିବା ପରେ ଆପଣ କ'ଣ କରିବେ ସେ ଦୁଇଟା ରସୁଣ କୁଲାରେ ଛୁଞ୍ଚିକୁ ଫୋଡ଼ିଦେବେ ଏମିତି ଭାବରେ ଫୋଡ଼ିବେ ଯେମିତି ଦୁଇଟାକ ରସୁଣ କୁଲା ଛୁଞ୍ଚି ମଝିରେ ରହିବ ଦୁଇଟାକ ରସୁଣରେ ଛୁଞ୍ଚି ଭଲ ଭାବରେ ଫୋଡ଼ି ହୋଇଯିବ ଏତିକି କରିସାରିବା ପରେ ଆପଣ ସେ ରସୁଣ କୁଲା ଆଉ ଛୁଞ୍ଚି ଯେଉଁ ଫୋଡ଼ିଛନ୍ତି ସେମିତି ଆପଣ ନେଇକି ସେଇ ଝିଅ ବା ସ୍ତ୍ରୀର ଘର ସାମ୍ନାରେ ଯେଉଁ ଗେଟ୍ ଥିବ ତା'ର ଘରର ମୁଖ୍ୟ ଗେଟ୍ ବା ମୁଖ୍ୟ କବାଟ ପାଖରେ ଆପଣ ରଖିଦେଇ ଚୁପଚାପ୍ ଘରକୁ ଫେରିଆସିବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ଏପଟେ ଆପଣ ଏହି ବିଧିକୁ କରିବେ ମାତ୍ର ପାଞ୍ଚ ମିନିଟ୍ରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ ସେ ଝିଅ ହେଉ କିମ୍ବା ବିବାହିତା ନାରୀ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ କିନ୍ତୁ ମନେ ରଖନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣକୁ ପ୍ରୟୋଗ କରିବେନି ଧନ୍ୟବାଦ